କିନ୍ତୁ ମୁଁ ଏଠି ଆଳୁ ଫୁଲକୋବି କଙ୍କଡ଼ା ରୁଟି ବେଶୀ କ'ଣ କିଛି ଫୁଲକୋବି ଆଳୁକୁ ଭଲରେ ଭାଜିଦେବା। ଏବେ ଟିକେ ଆଉ ଟିକେ କୋବି ଭଜା ହେବ। ଆଳୁ ଭଜା ହେଇଗଲାଣି ରିଝା ହେଇଯିବ। ସେଇ ତେଲ ଆଉ ଟିକେ ତେଲ ଅଛି, ମୁଁ ବେଶୀ ତେଲ ଦେବିନି। ସେଇଠି ଟମାଟୋ ଭାଜିଦେବା। କୋବି ଆଳୁରେ ଲୁଣ ପକେଇଦେବେ, ସେଥିପାଇଁ କମ୍ ଲୁଣ ଯାଉଛି। ଅଲୁଣ ହେଇକି ଖାଇପାରିବେ, ନିହାତି କେମିତି ଖାଇପାରିବେ ଖାଇପାରିବେ। ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ହଳଦୀ ଟିକେ ପକେଇଦେଲେ, ଟିକେ ପକେଇଦେବା ମସଲାକୁ, ଅଦା ରସୁଣ ପେଷ୍ଟକୁ ସେଟାକୁ ଭାଜିଦେବା। ଚିକେନ୍ ମସଲା ଟିକେ ପକେଇଦେବା, ପଡ଼ିକି ଗରମ ମସଲା ପକେଇବା। କିନ୍ତୁ ବାସ୍ନାଟା ଭଲ ହୁଏ ତରକାରୀକି, ମସଲା ଗ୍ୟାସ୍ ଏତେ ହୁଏନି। ସେଟାକୁ ଟିକେ ଭଲ ଭାବରେ ଗୋଳେଇଦେବା। ତେଲ ଟିକେ କରିଦେବି, ତେଲ ଛାଡ଼ି ଆସିଲାଣି। ତେଲରୁ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଯାଇକି ଫୁଲକୋବି ଆଳୁ ପକେଇଦେବା। ଟିକେ ବଢ଼ିଆ ଦେଖାଯିବ, ଚାପଣ ଦେଇକି ଭଲଯିବ। ତାପରେ ରାନ୍ଧିବା ତେଲରେ ତେଲରେ ମାନେ କ'ଣ ନା ଆମେ ତ ଭାଇ ମଟନ୍ ଚିକେନ୍ ଦେଖିକି ଭଲ ତ ଏମିତି ସାଧା ସେଦିନ ଯାହା ହେଲା କ'ଣ ଏମିତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆମର ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେଉଛି। ତାପରେ କଙ୍କଡ଼ା ପଡ଼ିବ, ଯେ ଆମ ପାଇଁ ତରକାରୀ କାଢ଼ିବି, ତାପରେ ତାଙ୍କର କଙ୍କଡ଼ା ପକାଇବେ। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ କେତେ ବଢ଼ିଆ ଦିଶୁଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ତରକାରୀ ଏବେ କଙ୍କଡ଼ା ଭାଜିକି ଛାଡ଼ିବେ। କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ଏବେ ଦେଖନ୍ତୁ କଙ୍କଡ଼ା ପକାଇଦେବେ। କଙ୍କଡ଼ା ଭଲରେ ଭାଜିଥିଲା, ଫୁଲକୋବି ଆଳୁ କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ସାଲାଡ଼ଟା କରିଦେବେ। ଏଥିରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତା ଭିତରେ ମୋ ମୁଣ୍ଡ କ'ଣ ହେଉଛି, କ'ଣ କରିବ କହୁନାହାନ୍ତି। ସବୁବେଳେ ମୁଣ୍ଡ ବିନ୍ଧୁଛି। ଆପଣ ଯଦି କିଛି ସଲ୍ୟୁସନ୍ ଜାଣିଛନ୍ତି ପ୍ଲିଜ୍ ମୋତେ ଟିକେ ପ୍ଲିଜ୍ ଜଣେଇବେ। ତରକାରୀ କମ୍ପ୍ଲିଟ୍ ମୋର ହେଇଗଲା। ଏଥର ଜୟ ଜଗନ୍ନାଥ, ନମସ୍କାର।